ପୁରା ଚାପ ପଡ଼ୁଛି, କିନ୍ତୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଡିସିସନ୍ ନେଇଛନ୍ତି ସେ କୋଆଲିସନ୍ କରିବେନି। କାହିଁକି ତାଙ୍କ ହିସାବରେ 128ରୁ 130 ଏମ୍ ଏଲ୍ ଏ ଆସିବେ, 17 ଏମ୍ ପି ଆସିବେ, ସେ କାହିଁ କୋଆଲିସନ୍ କରିବେ କାହା ସହିତ? ନିଜ ଷ୍ଟେମିନାର ସେ ଲଢ଼ିବେ। ଏମାନେ ଚେଷ୍ଟା କରୁଛନ୍ତି ବିଜେପି ବାଲା, 5 ତାରିଖ ଦିନ ଆସିବେ ନରେନ୍ଦ୍ର ମୋଦି ଚଣ୍ଡିଖୋଲ, ସେଇଠି ବିଜୁବାବୁଙ୍କୁ ଭାରତ ରତ୍ନ ଘୋଷଣା କରିବେ, କହିବେ କୋଆଲିସନ୍ କରିବା ପାଇଁ। କିନ୍ତୁ ମୁଁ ଯେତେ ଦୂର ସନ୍ଦେହ, କୋଆଲିସନ୍ କରିବନି ନବୀନ ପଟ୍ଟନାୟକ ପାଣ୍ଡିଆନ। ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ମିଳିଲାଣି ବୈଜୟନ୍ତ ପଣ୍ଡାଙ୍କୁ। ସେ ଉତ୍ତରପ୍ରଦେଶ, ଆସାମ, ଦିଲ୍ଲୀ ଭଳିଆ ଜାଗାରେ 101ଟି ଲୋକସଭାର ଦାୟିତ୍ୱ ନେଇଛନ୍ତି। ଆଏ ତା ପାଖେ ଯେତିକି ପଇସା, କଞ୍ଜୁସ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ ବୈଜୟନ୍ତ ପଣ୍ଡା। ସେ କେନ୍ଦ୍ରାପଡ଼ାରେ ପଇସା କ'ଣ କମ୍ ତାଙ୍କର ଥୁଆ ହେଇଛି? ସେ ଯଦି ଖର୍ଚ୍ଚ କରିଥାନ୍ତା କେନ୍ଦ୍ରାପଡ଼ା ଜିତି ନଥାନ୍ତା। ଜଣେ ମୂଲ୍ୟବାନ ଲୋକ ସେ, ଜ୍ଞାନୀ, ମାନି, ଧନୀ, ଧନ କାଢ଼ୁନି ଆଉ, ତେଣୁକରି ସେ ରାଜନୀତିରେ ପଛେଇ ଯାଉଛି। ରାଜନୀତିରେ ପଇସା ନ କାଢ଼ିଲେ ତମେ ରାଜନୀତି କରିପାରିବନି। ମାଗଣା ଆଉ ଆଶା ରଖନି କେହି ରାଜନୀତି କରିବା, ବରଂ ମୂଲ ଲାଗ, ବ୍ୟବସାୟ କର, ଏ ରାଜନୀତିରେ ପଶନି ଯଦି ପଇସା ନାହିଁ। ଆଉ ଯଦି ଅଛି ଫରୱାର୍ଡ ମାର୍ଚ୍ଚ, ଆସ, ଖର୍ଚ୍ଚ କର, ଲୋକ ସଂଗ୍ରହ କର, ତାହେଲେ ଠିକ ହବ। ମୋଦି କେମିତି 101ଟା ଲୋକସଭାର ଦାୟିତ୍ୱ ଦେଲେ ତାଙ୍କୁ? ଆରେ ମୋଦି ତାକୁ ଭଲ ପାଏ, ଧନୀ ଲୋକ। ମୋଦି ପଇସା ଗୁଡ଼ାକ ଅଦେଇକି ରଖିଛି, ବାଣ୍ଟି ଦେଇଛି, ଥାକ କରିଦେଇଛି। ଉତ୍ତରପ୍ରଦେଶରେ ନୋଟ ଗୁଡ଼ାକ ଖତ ଖାଉଛନ୍ତି, ଏତିକି ନୋଟ କଲେକ୍ସନ୍ କରିଛନ୍ତି। ଏ ପଣ୍ଡା ଜରିଆରେ ବାଣ୍ଟିବ, ଜିତେଇକି ଆଣିବା ପାଇଁ ଚେଷ୍ଟା କରିବ, ସରକାର କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଲୋକସଭାରୁ ଲଢ଼ିବେ ଓଡ଼ିଶାରେ, ସେ ମେଣ୍ଟ ହେବାର ସମ୍ଭାବନା ବେଶୀ। ସେ ଚାହୁଁଛନ୍ତି ଯଦି ମେଣ୍ଟ ନ ହୁଏ ସେ ନିର୍ବାଚନରେ ପରାଜୟ କରିବେ। ମୁଁ କହିପାରିବିନି ଧର୍ମେନ୍ଦ୍ର କାହିଁ ପରାଜୟ କରିବ, କମ୍ କାମ ସେ କରିଛି ରାଜ୍ୟର। ସେ ଯିଏ ଯାହା କହୁ, ନବୀନ ପଟ୍ଟନାୟକ ପୁଳେ କାମ କରିଛି, ପାଣ୍ଡିଆନ ପୁଳେ କାମ କରିଛି, ଧର୍ମେନ୍ଦ୍ର ପ୍ରଧାନ ପୁଳେ କାମ କରିଛି। ୟା ବୋଲି ଆମେ ସବୁ ଭୋଟ ଦେଇଦେବୁ ତାଙ୍କୁ? ସେ ପାୱାର ଅଛନ୍ତି, କଲେ ଟଙ୍କା ଯୋଗେଇ ଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଜିଏସଟି 1,52,000 କୋଟି, ହାରାହାରି 57,000 କୋଟି, ମାଇନିଂ କ୍ରୋମ୍, ବକ୍ସାଇଟ୍, ଅବ୍ର, ଲୁହାପଥର, କୋଇଲା 11,500 କୋଟି, ମଦ 7,500 କୋଟି, ଅନ୍ୟାନ୍ୟ ଟ୍ୟାକ୍ସ। ତେଣୁ ପଇସା ଆଦାୟ ହେଉଛି, କାମ ହେଉଛି, କାମ ହେବ, ତେଣୁ ସେଥିରେ କିଛି କହିବାର ନାହିଁ। ଆଜ୍ଞା, କଂଗ୍ରେସର ଯୋଉ ଶୁଣାଯାଉଛି ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ହେବ? ହବ, ସେ କଥା ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବ, ଶରତ ପଟ୍ଟନାୟକ। ମୁଁ କହିପାରିବିନି, ମୁଁ ଛୋଟିଆ ମାମୁଲି ୱାର୍କର। କେତେ ଆସିବ କଂଗ୍ରେସ? କଂଗ୍ରେସ 96 କେବଳ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ପାଇଁ ଆସିବ। ସେ ଯେଉଁ କୁଣ୍ଡିଆ କୁଣ୍ଡି ହେଇ ସରକାର ଚଲେଇଛନ୍ତି, ନବୀନ ପଟ୍ଟନାୟକ ଯଦି ଛାଡ଼ିଦେବ ନରେନ୍ଦ୍ର ମୋଦି କି, ତାହେଲେ ତା ଷ୍ଟେମିନା ଅଧିକା ବଢ଼ିବ। ଆଉ ଏ କୁଣ୍ଡିଆ କୁଣ୍ଡି ହେଲେ ପୁରା ଖସି ପଡ଼ିବେ, କଂଗ୍ରେସ ସରକାର କରିବ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଖୁବ୍ ବଢ଼ିଆ ହେବ। 96 M L A, 11 M P କଂଗ୍ରେସର ଆସିବେ 2024 ନିର୍ବାଚନରେ। ଆଜ୍ଞା, ଦେଶରେ କ'ଣ ହବ ଭାରତୀୟ ଜାତୀୟ କଂଗ୍ରେସର ଯୋଉ ଇଣ୍ଡିଆ ମେଣ୍ଟ ହେଇଥିଲା? ଇଣ୍ଡିଆ ମେଣ୍ଟ ଯାହା କ'ଣ ହଉ ନ ହଉ, କିନ୍ତୁ କଂଗ୍ରେସ ଶାସନ ଭାର ନେବ। ଏ ସରକାର ଖାଇଗଲେ, ମାନେ ନରେନ୍ଦ୍ର ମୋଦି ଶେଷ କରିଦେଲା। ଭାରତୀୟ ଲୋକ ମରିଯାଉଛନ୍ତି। ଚାଉଳ ରେଟ୍ ବଢ଼ିଲା, ଅଣ୍ଡା ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଘରକଣା ବଢ଼ିଲା। ବଞ୍ଚିବେ କେମିତି ଲୋକ? ଖାଲି ଲୋଟ କଲେକ୍ସନରେ ମୋଦି ରହିଗଲା। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲେଣି, ବିନା ପଇସାରେ କଂଗ୍ରେସକୁ ଭୋଟ ଦେବୁ। ଆଜ୍ଞା, ନରେନ୍ଦ୍ର ମୋଦି ସମୁଦ୍ର ଗର୍ଭ ଭିତରେ ପଶିକିରି ଦ୍ୱାରିକାଧୀଶଙ୍କୁ ଦର୍ଶନ କଲେ। ନା ନା, ମୁଁ ବି ଯାଇକି ବୁଡ଼ି ଦର୍ଶନ କରିକି ଆଇଛି। ଆମେ ଯେଉଁମାନେ ମହାପାପ ସବୁ କରିଥାଉ, ସେ ଭିତରେ ବୁଡ଼ିକିରି ଯାଇକି ଦର୍ଶନ କଲେ ସେ ପାପରୁ ପ୍ରାଶ୍ଚିତ ପାଉ। ମୁଁ ବି ବୁଡ଼ିକି ଦର୍ଶନ କରି ପ୍ରାଶ୍ଚିତ ପାଇଛି। ସେ ଯେଉଁଗୁଡ଼ା ଅତି ପାପ କରିଗଲାଣି, ପଇସା ଗୁଡ଼ାକ ଲୁଟ୍ କରିସାରିଲାଣି, ସାରା ଇଣ୍ଡିଆ ଯାକ ପଇସା, 3ଟା ଏରୋଡ୍ରମ୍ ବିକ୍ରି କରିଦେଇଛି, 7ଟା ହୋଟେଲ ବିକ୍ରି କରିଛି, କଷ୍ଟଲି ଜମି ଦିଲ୍ଲୀରେ ବିକ୍ରି କରିଦେଇଛି, ଗୁଜୁରାଟର ଏରୋଡ୍ରମ୍ଟାକୁ ବିକ୍ରି କରିଦେଇଛି। ଏଇ ଯେଉଁ ପଇସା ଗୁଡ଼ାକ ପାପ ଛଡ଼େଇବା ପାଇଁ ସେ ଯାଇକିରି ସେଠି କଥା ଅଛି, ଯିଏ ବୁଡ଼ିକି ଯିବ, ତମେ 16,000 ଟଙ୍କା ଡିପୋଜିଟ୍ କଲେ ସେ ତୁମକୁ ସବୁ ବେଲୁନ୍ ଫେଲୁନ୍ ଦେଇଦେବେ, ମୁହଁ ଫୁହଁ ଦେଇଦେବେ, ଗ୍ଲୋଭ୍ ଫ୍ଲୋଭ୍ ପିନ୍ଧେଇଦେବେ, ତମେ ଯିବ ଦର୍ଶନ କରିକି ଆସିବ। ଗଲେ ଭାରି ଭଲ ହୁଅନ୍ତା, ସେ 2 ଜଣ ଯିବେନି। କାହିଁ କୋଉ ଦଳ କଣ ଫାଇନାଲ କଲାଣି? ବିଜେଡି ଫାଇନାଲ କଲାଣି, ବିଜେପି ଫାଇନାଲ କଲାଣି, କଂଗ୍ରେସ ଫାଇନାଲ କଲାଣି। ଟୋକାଗୁଡ଼ା ଖଟୁଛନ୍ତି, ନୂଆ ଆଇଡ଼ିଆରେ ଆସିଛନ୍ତି, ବାହାର ଫରେନ୍ରୁ ସବୁ ପାଠ ପଢ଼ିକି ଆଇଛନ୍ତି, ଚାକିରି କରିକି ନୂଆ ଆଇଡ଼ିଆରେ କାମ କରନ୍ତୁ। ଆଗ ଏଇଟା ବଢ଼ିଆ କାମ କରୁଛନ୍ତି ଗାଁ ଗହଳିରେ। କେଉଁ ସ୍କୁଲରେ ପାଣି ନେଇ ଯୋଗାଇ ଦେଉଛନ୍ତି ହାତରୁ ଖର୍ଚ୍ଚ କରିକି, କେଉଁଠି ଲାଇନ୍ ନେଇ ଦେଇ ଦେଉଛନ୍ତି, କେଉଁ ଗରିବ ଘରର ଘରଟା ଭାଙ୍ଗି ଯାଇଛି ତିଆରି କରିଦେଉଛନ୍ତି। ସେ 22-23 ବର୍ଷ ଆମେରିକା ରୋଜଗାର କରି ଇଏ ଆଇଛି। ଆଗ କାମ କରନ୍ତୁ, ଖାଲି ଠିଆ କ'ଣ? ମୁଁ ଠିଆ ହେଲେ ହାରିଆ ଖାତିରି କରେନି। ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁଦିନ ମୁଁ ହାରେ ସେଇଦିନ ଯାଇ ଫିଲ୍ଡ କାମ କରିବା ପାଇଁ, ଗେମ୍ ନାଚ ଗୀତ ପ୍ରୋଗ୍ରାମକୁ। ଏବଂ ଯେଉଁଦିନ ଜିତେ ମୁଁ କେବେ ପ୍ରଶାସନ କରିନି ଜୀବନରେ, ସିଧା ଯାଏ ଲୋକଙ୍କ ପାଖକୁ। ମୋ ପିଲା ସେଇଭଳିଆ ହେବେ, ଏଥିରେ କହିବାର କ'ଣ ଅଛି? କାହାଠୁ ମୁଁ ଟଙ୍କାଟା ନେଇନି, ମୋ ପିଲା କାହାଠୁ ନେବେନି। ଯାହା ରୋଜଗାର କରିଛନ୍ତି ସେ ଖର୍ଚ୍ଚ କରିବେ ଲୋକମାନଙ୍କୁ ସେବା କରିବା ପାଇଁ। ହଁ ହଁ, ମୋ ସ୍ୱପ୍ନ ପୁରା ମାତ୍ରାରେ ଯୋଉଟା ଯାକ ଯାଇ ଭିତରେ ପଶିଗଲେ ମୁଁ ଟିକେ ଖୁସି ହେଇଯିବି। ଲଗା ଲଢ଼ିବେ ସେ, ଏଇନା ଖାଲି ଲଢ଼ିବେ, 20 ବର୍ଷ ପାଇଁ ଲଢ଼ିବେ। ଏଇ 5 ନୁହଁ, ଆର 20 ପର୍ଯ୍ୟନ୍ତ ସେ ଲଢ଼ିବେ 2 ଜଣ ଯାକ। ନାଇଁ, ସେ ତ ଲୋକ ପରିବା ମାଛ ପତ୍ର ନେଇକି ଯାଉଛନ୍ତି ଆଉଛନ୍ତି। ଆଉ ନାଇଁ ନାଇଁ, ବିକ୍ରି ନାହିଁ, ସବୁ ଫ୍ରିରେ ଦିଆହେଉଛି। ତମେ 1000 ଟଙ୍କା ପାଇଲ, ଚାଉଳ ଗଣ୍ଡେ ପୁରଉଛ, ସଉଦା ଟିକେ ପୁରଉଛ, ପନିପରିବା ମାଛ ପୁରଉଛ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଘରକୁ ନେଇକି ଯାଉଛ। ଆଉ ଗୋଟେ ସୁବିଧା କରିଦେଇଛି ତମକୁ ଘରେ ପହଞ୍ଚିବା ପାଇଁ। ଆଉ ତମେ ନିଅ, ଆମକୁ ଭୋଟ ଦିଅ। ଏ ଆଦର୍ଶ, ଆଉ ଏ ଯୋଉ 1000 ଆଉ ବ୍ୟାକ୍ ଆଦର୍ଶ। ଗୋପବନ୍ଧୁ ବାପା କି ନବୀନ ବାବୁ ନା ବୋଉ? ହଁ, କେବଳ ତମେ ନିଅ, ଆମକୁ ଦିଅ ଭୋଟ। ଇଲେକ୍ସନ କମିଶନ ବର୍ତ୍ତମାନ ଚିଠି କଲାଣି ଯେ ଦଳୀୟ ଚିହ୍ନ ଯୋଉ ଲଗା ହେଇଛି ତା ଉପରେ। ମୁଁ କହିସାରିଛି, ତମେ ଜିଏସ୍ଟି ଟଙ୍କା ପାଇଲ, ମାଇନିଂ ଟଙ୍କା ପାଇଲ, ଅବକାରୀ ଟଙ୍କା ପାଇଲ, ଯୋଜନା କରିଛ, ହଁ ଭଲ କରିଛ। ପିଲାଙ୍କୁ ପୁଅ ପିଲାଙ୍କୁ 9,000, ଝିଅ ପିଲାଙ୍କୁ 10,000 ଦେଉଛ, ମହିଳାଙ୍କୁ ଦେଉଛ, ସବୁ ଦେଉଛ। ଚିହ୍ନଟା କାହିଁ ମାରୁଛ? ତମ ଘର ପଇସା, ତମ ଦଳ ପଇସା। ସୁପ୍ରିମକୋର୍ଟ ହାଇକୋର୍ଟକୁ ମୁଁ ଧନ୍ୟବାଦ, ସେ ନୋଟିସ୍ ଦେଇଛି, ତମେ କାହିଁ ଶକ ମାରିଛ?